ଘର କୋଣେ ବସି ସ୍ମିତ ହସ ହସି କହିବା ସହଜ ଜାଣ ପିଣ୍ଡ ପଣ୍ଡିତଙ୍କ ସହଜ ପ୍ରମୁଖ ସମାଲୋଚନାର ବାଣ ସଙ୍କଟ ସମୟରେ ମନୁଷ୍ୟକୁ ବାସ୍ତୁ ଦୋଷ ପିତୃଦୋଷ ଆଉ ଶନିଦୋଷ ଇତ୍ୟାଦି ସବୁ ଦୋଷ ମନେ ପଡ଼ିଯାଏ କିନ୍ତୁ ନିଜର ଦୋଷ ଦେଖାଯାଏ ନାହିଁ ପରସ୍ପର ଭାଙ୍ଗିବା ପର ଚର୍ଚ୍ଚା କରିବା ଅନ୍ୟର ଦୋଷ ନଥାଇ ଦୋଷ ଲଦିଦେବା ଏପରି ଲୋକ କେବେ ବି ଶାନ୍ତିରେ ରହିପାରିବେନି ଜୀବନରେ ଏତେ ଭୁଲ କର ନାହିଁ ଯେମିତି ପେନସିଲ ସରିବା ପୂର୍ବରୁ ରବର ସରିଯିବ ଆଉ ରବରକୁ ଏତେ ଖସ ନାହିଁ ଯେମିତି ଭୁଲ ଲିଭୁ ଲିଭୁ ଜୀବନର ଫର୍ଦ୍ଦ ଛିରିଯିବ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଜୟ ଶ୍ରୀକୃଷ୍ଣ।